जय जगन्नाथ सांग माने आपण मानकु शुभ सखाळर अनेक अनेक अभिनंदन। आशा करूची आपनक दिनटा बहुत भलरे आज कटिथिबो। जेहेतु मु घर को आसी सकाळु सकाळु सजपटा हेकिना बसी जाईची सब मैचिंग मैचिंग लगे देती निज घर को आसी सजपटा हेई कुआडे बाहर को बुली जिबार गोटे मजाटा गोटे नियारा प्रकार थाए। आउ मु सेइतमे सकाळु उठी गाधे पाधे सज हे जाईची काहेकि ना मते टिके मंदिर जिबार अछि। हमर जो हर पार्वती मंदिर अछि जोटा को मु छोट बळे जाए मते सेइटिकी जिबार अछि। सेइतमे मु सकाळु गाधे सजपटा हेई टिके काळे नजर हेई जिवो भाबी छांचुनी रे टिके झाड़ी हे जाईथिली। घरକୁ ଆସିଲେ ତ କିଛି କାମ ନାହିଁ ଆଉ କରିବି କଣ। ଏଇ ଆମେ ରେଡି ହେଇକିନା ଦି ପୁଅ ମୁଁ ଆଉ ମୋ ଭାଇ ଆମେ ବାହାରିଲୁ ମନ୍ଦିର ଯିବା ପାଇଁ। ସେ ଆମକୁ ବାହାରେ ଛାଡି ଦେଇକି ତାର କାମ ଅଛି ଯିବ। ପୁଅ ହେଇ ଆଗରେ ବସିଗଲାଣି ତାର ତ ଗାଡି ଆଗରେ ବସିଲେ ଭାରି ଖୁସି ଆଉ। ହେଇ ଆମେ ଚାଲିଲୁ ମନ୍ଦିର ମନ୍ଦିର ମାତ୍ର ଆମ ଘର ପାଖରୁ ଅଳ୍ପ ବାଟ। ହେଇ ଦେଖନ୍ତୁ ଆମେ ସାଙ୍ଗେ ସାଙ୍ଗେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହଉଛି ଆମ ହର ପାର୍ବତୀ ମନ୍ଦିର। ଏଇଠିକି ଆସିଲେ ମୋର ବହୁତ ଛୋଟ ବେଳର କଥା ମନେ ପଡି ଯାଉଛି। ଏବେ ମୁଁ 9 କ୍ଲାସ ପଢୁଥିଲି ସେବେ ମୁଁ ସବୁ ସୋମବାର ମନ୍ଦିର ଆସେ। ଏମିତି କି ଥରେ ମୋ ଦେହ ଖରାପ ହେଇଯାଇଥିଲା ମଝିରେ ମୁଁ କେଇଟା ସୋମବାର ଆସି ପାରୁନଥିଲି ମୁଁ ସାପ ସ୍ୱପ୍ନ ଦେଖିଥିଲି। ସେଇଥିପାଇଁ ବି ଆମର ମଣିକ ମେଳା ହେଇଥିଲା। ତେଣୁକରି ଗୋଟେ ମନରେ ଭକ୍ତି ଆଉ ସବୁ ସୋମବାରେ ମୁଁ ସେବେଠୁ ସୋମବାର ଆରମ୍ଭ କଲି ସୋମବାର ବିନା ପିଆଜ ରସୁଣ ଖାଏ। ଆଉ ସବୁ ସୋମବାରେ ମୁଁ ମନ୍ଦିର ଆସେ। ଏଇଠି ଆମେ ପଳେଇ ଆସିଲୁ ଟିକେ ଦୀପ କିଣିବା ପାଇଁ। ଆଉ ମୋ ପୁଅ ତ ମନ୍ଦିର ଦେଖିନଥିଲା ଆମ ହରପାର୍ବତୀ ମନ୍ଦିର ସିଏ ବି ଆସିକିନା ସବୁ ଦେଖିଲା ମତେ ବି କହୁଛି ମାମା ତମେ ଛୋଟବେଳେ ଏଇ ମନ୍ଦିରକୁ ଆସ। ମୁଁ କହିଲି ହଁ ମୁଁ ଛୋଟବେଳେ ସବୁ ସୋମବାରେ ସଂକ୍ରାନ୍ତିରେ ଏଇ ମନ୍ଦିରକୁ ଆସେ। ତାପରେ ଆମର ଆ ଭିତରେ ସବୁ ଠାକୁର ମିଳିବେ ମାନେ ସବୁ ଯେତେ ଠାକୁର ସବୁ ଦେବାଦେବୀ ଅଛନ୍ତି ଏଇ ମନ୍ଦିରରେ ସମସ୍ତଙ୍କୁ ପାଇବେ। ଏଇ ହେଲେ ଆମର ସନ୍ତୋଷୀ ମା। ଫାଷ୍ଟ ଦେଖନ୍ତୁ ବହୁତ ସୁନ୍ଦର ଦେଖା ହଉଛନ୍ତି ତାଙ୍କ ପାଖରେ ଆଗେ ଟିକେ ଯାଇ ମୁଣ୍ଡିଆ ମାରିଥିଲି। ତାପରେ ଆମର କାର୍ତ୍ତିକେଶ୍ଵର ବି ଅଛନ୍ତି ଦେଖନ୍ତୁ ଇଏ ହଉଛନ୍ତି କାର୍ତ୍ତିକେଶ୍ଵର ଠାକୁର। ଜଗନ୍ନାଥ ଏଇ ଜଗନ୍ନାଥ ଟା ନୂଆ ହେଇଛନ୍ତି। ତାପରେ ଆଉ ଗୋଟେ ବି ଜଗନ୍ନାଥ ସେପଟରେ ଅଛନ୍ତି ଯୋଉଟା ଆମ ବେଳରେ ଥିଲେ। ଆଉ ଏଇଟା ବୋଧେ ଏବେ ହେଇଛନ୍ତି ଆଉ। ଏଇ ପୁଅ ଟିକେ ପଇସା ପକେଇଦେଲା ମୁଁ ଟିକେ ସେଠି ନମସ୍କାର ହେଇଗଲି। ସବୁ ଠାକୁରଙ୍କୁ ଆମେ ବୁଲି ବୁଲି ଟିକେ ନମସ୍କାର ହେଲୁ। ଦେଖନ୍ତୁ ଇଏ ହଉଛନ୍ତି ବୋଧେ ଚନ୍ଦ୍ର ଆଖଣ୍ଡଳମଣି ହଁ ଏ ଆଖଣ୍ଡଳମଣି। ତାପରେ ଆମର ନବଗ୍ରହ ଶନି ସବୁ ଠାକୁର ଏଠି କାଳୀ ସବୁ ଠାକୁର ପାଇବେ ଗଣେଶ ହନୁମାନ ସବୁ ଠାକୁର ଅଛନ୍ତି। ତାପରେ ହେଇ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ରାମ ଲକ୍ଷ୍ମଣ ସୀତା ହନୁମାନ ଏ ରାମ ଲକ୍ଷ୍ମଣ ସୀତା ହନୁମାନ ସବୁ ଠାକୁର ମିଳିବେ ଏଠି। ତାପରେ ଏଇ ଟିକେ ନମସ୍କାର ହେଇଗଲି। ଯୋଉ ମନକୁ ଶାନ୍ତି ମିଳୁଥିଲା ସେ କଥା ମୁଁ କହିପାରିବିନି। ମତେ ମାନେ ବହୁତ ଏତେ ଖୁସି ଫିଲ୍ ହଉଥିଲା ଯେ ଏଇ ଦେଖନ୍ତୁ ଇଏ ହଉଛି ନବଗ୍ରହ। ଏଠି ନବଗ୍ରହ ବି ଅଛନ୍ତି ତାପରେ ଶନି ଠାକୁର ବି ଅଛନ୍ତି 9ଟା ଯୋଉ ଗ୍ରହ ସେ ଅଛନ୍ତି। ତାପରେ ଇଏ ହଉଛନ୍ତି ଆମର ଶନି ଠାକୁର। ଯୋଉ ସବୁ ଠାକୁର ଯୋଉ ଆମର ସବୁ ଠାକୁର ଅଛନ୍ତି। ତାପରେ ଆମର ଜଗନ୍ନାଥ ମୁଁ ଯୋଉ କହୁଥିଲି ଯୋଉ ଆମର ଆମ ଛୋଟ ବେଳେ ଯୋଉ ଜଗନ୍ନାଥ ଠାକୁର ଥିଲେ ଇଏ ହଉଛନ୍ତି ସେଇ ଜଗନ୍ନାଥ। ଏଇ ପୁଅ ଦି ଜଣ ମୁଣ୍ଡିଆ ମାରିଦେଲେ। ଇଏ ହଉଛନ୍ତି ସରସ୍ଵତୀ ଚନ୍ଦ୍ରମୌଳି ମୁଁ କହୁନଥିଲି ସବୁ ଠାକୁର ଏଠି ଅଛନ୍ତି। ପଞ୍ଚମୁଖୀ ହନୁମାନ ତାପରେ ସମସ୍ତେ ବହୁତ ଭଲ ଲାଗେ ଏଠି। ତାପରେ ଯେକୌଣସି ପୂଜା କରିବାକୁ ହବ ଏଇ ମନ୍ଦିର ହିଁ ଆସିଲେ ସବୁ ପୂଜା ବି ହେଇପାରିବ। ଏଠି ପୁଅ ଟିକେ ତାକୁ ଚନ୍ଦନ ଲଗେଇ ଦେଲାଣି। ମନକୁ ପୁରା ବହୁତ ଶାନ୍ତି ମିଳୁଛି। ହେଇ ଏଠି ଗଣେଶ ରାଧାକୃଷ୍ଣ ସବୁ ଠାକୁର ଅଛନ୍ତି। ତାପରେ ମୁଁ ଯୋଉ ଆମ ବାଟ ମଙ୍ଗଳା ଯୋଉ କୋଚିଳା ଖାଇ ସେଇଠି ଯୋଉ ଜଣେ ଲୋକ ଥିଲେ ବୋଲି ଭିତରକୁ ଯାଇ ପାରିନଥିଲି କି ଦେଖେଇ ପାରିନଥିଲି ଏବେ ଏଇ ଗେଟ୍ ଖୋଲି ଭିତରକୁ ଯାଇଛି। ଦେଖନ୍ତୁ ଏଇଟା ହଉଛି ଆମର ବାଟ ମଙ୍ଗଳା। ତାପରେ ପୂଜା ସାରି ଆମେ ସେଠୁ ଘରକୁ ମା ପୁଅ ଫେରିଲୁ। ଆଉ ଟିକେ ମୁଁ ଆପଣଙ୍କୁ ମନ୍ଦିର ଆଗ ଦେଖେଇ ଦଉଛି ଦେଖନ୍ତୁ ମନ୍ଦିର ନାଁ ହଉଛି ହର ପାର୍ବତୀ ଜୀଉଙ୍କ ମନ୍ଦିର। ମନ୍ଦିର ଭିତରେ ଯେମିତି ସ୍ପେସ୍ ଅଛି ବାହାରେ ବି ବହୁତ ସ୍ପେସ୍ ଅଛି। ଏଇ ଆମେ ଚାଲିଲା ବେଳେ ପୁଅ ଟିକେ ଆଗକୁ ଯାଇକିନା ମୋର ଟିକେ ଭିଡିଓ କରିଦେଇଥିଲା। ମନ୍ଦିରର ବି ପୋଖରୀ ବି ସାଇଟ୍ ରେ ଅଛି।
ତାପରେ ଘରକୁ ଚାଲିଲୁ। ଘରକୁ ତ ଆସିଲେ ଆପଣ ମାନେ ଜାଣିଛନ୍ତି ମତେ ଟିକେ ଆମ ଘର ଠାକୁରଙ୍କୁ ପୂଜା କରିବାକୁ ବହୁତ ଭଲ ଲାଗେ। ମୁଁ ଝିଅ ବେଳରେ ବି ପୂଜା କରୁଥିଲି, ତାର ଗୋଟେ ଅନୁଭୂତି ଅଲଗା ପ୍ରକାରର। ତେଣୁକରି ମୁଁ ଘରକୁ ଆସି ଠାକୁରଙ୍କୁ ପୂଜା କରିଦେଇଥିଲି। ତାପରେ ମୁଁ ମୋ ଗୋପାଳକୁ ବି ଆଣିଛି, ଗୋପାଳକୁ ବି ପୂଜା କରିବି, ଏଇଠି ସବୁ ଠାକୁରଙ୍କୁ ଟିକେ ଭୋଗ ଦେଇ ଦେଇଥିଲି। ଆମର ସେପଟେ ଠାକୁରଙ୍କର ଗୋଟେ ନୂଆ ଆସ୍ଥାନ ହେଇଛି। ଏଇଟା ଟିକେ ପୁରୁଣା ପୁରୁଣା ହେଇଗଲାଣି, ଠାକୁର ସେପଟକୁ ଉଠିବେ ଆଉ ସେପଟ ଟିକେ ସଜାପଟା ହେଇଗଲେ ଆଉ ଯାହା ରିପେୟାରିଂ କାମ ଅଛି ହେଇଗଲା ପରେ ଠାକୁର ଏପଟକୁ ସେପଟକୁ ପଳେଇବେ। ପୂଜା ସରିଲା ପରେ ପରିବାରର ମଙ୍ଗଳ କାମନା କରି ଠାକୁରଙ୍କୁ ନମସ୍କାର କରିଥିଲି। ତାପରେ ହେଇ ଚାଲିଲି। ଆମର ଏ ଘରେ ମୋ ମା ଜେଜ ସିଏ ସବୁବେଳେ ଟିକେ ପୂଜା ହୁଅନ୍ତି। ତାଙ୍କୁ ଟିକେ ଲାଇଟ ଦେଇକିନା ତାଙ୍କୁ ଟିକେ ପୂଜା କରିଦେଇଥିଲି। ମଣିଷ ଜୀବନରେ ତ କିଛି ନାହିଁ, ଚାହୁଁ ଚାହୁଁ ମୋ ମା ମରିବା 2 ବର୍ଷ ଉପରେ ହେଇଗଲାଣି। ମା ଥିଲା ମତେ ବହୁତ ଭଲ ପାଏ। ତାପରେ ଯେତେବେଳେ ଯାଇଥିବି ମତେ ଜମା ଛାଡିବାକୁ ସେ ନାରାଜ ହବ। ସତ କଥା, ଦିନେ ନା ଦିନେ ତ ଏମିତି ସମସ୍ତଙ୍କୁ ଯିବାକୁ ପଡିବ। ଯେତେବେଳେ ଯାଏ ତା କଥା ମୋର ବହୁତ ମନେ ପଡେ। ସେଇଥିପାଇଁ ମତେ ପ୍ରାୟ ଆମ ଘରକୁ ଯିବାକୁ ଇଚ୍ଛା ହଏନି। ମୋ ମା ଥିଲେ ମତେ ବହୁତ ଭଲ ଲାଗେ ଯିବା ପାଇଁ। ତାପରେ ହେଇ ଚଉରା ପୂଜା କରିଦେଲି। ତାପରେ ଆମର ବେଲ ଗଛ ଅଛି, ମୁଁ ତ ସେଇଟା ଛୋଟବେଳେ ପୂଜା କରେ, ଆପଣଙ୍କୁ ପୂର୍ବ ଭିଡିଓରେ ବି କହିଥିଲି। ତାପରେ ଘରକୁ ଯେତେବେଳେ ଆସେ ଆମର ବେଲ ଗଛ ବି ପୂଜା ହଏ। ଆମେ ନୁହଁ, ଆମ ଘରେ ଭଡା ବି ଯେତେ ଅଛନ୍ତି ସମସ୍ତେ ବି ସେ ବେଲ ଗଛକୁ ପୂଜା କରନ୍ତି। ଟିକେ ସୂର୍ଯ୍ୟଙ୍କୁ ହେଇ ପାଣି ଟେକିଦେଲି। ପାଣି ଟେକିକିନା ପୁଣି ଚାଲିବି ବେଲଗଛ ପୂଜା କରିବାକୁ। ଯାହା ହଉ ବହୁତ ଭଲ ଲାଗୁଛି। ଖରା ବି ଆଜି ବହୁତ ଜୋରରେ ଖରା ହେଇଛି ଦେଖୁନାହାନ୍ତି। ପୁରା ଯେମିତି ଖରା ଦିନ ଖରା ଭଳିଆ ଭାରି ଜୋରରେ ଖରା ବି କାଟୁଛି। ଏଇଠି ବେଲ ଗଛକୁ ପୂଜା କରିଦେଲି। ଯାହା ହଉ ଛୋଟ ଥିଲା ବେଲ ଗଛ କେତେ ବଡ ହେଲାଣି। ତାପରେ ଏତେ ବେଲ ଫଳୁଛି ଯେ ଆପଣ ଜାଣିପାରିବେନି। ତାପରେ ସବୁ ବର୍ଷ ମମି ବି ପଠାଏ ଏଇ ଗଛର ବେଲ, ଭାରି ଟେଷ୍ଟି। ବହୁତ ଟେଷ୍ଟି। ତାପରେ ଘରକୁ ଆସିଛି ଆମର ଟିକେ ବାଲି କାଣ୍ଡି ହେଇଥିଲା। ମୋର ଟିକେ ଛୋଟ ବେଳ କଥା ମନେ ପଡିବାରୁ ଯାଇକିନା ଟିକେ ବାଲିରେ ଖେଳା ଯାଇଥିଲା। ମୁଁ କହିଲି ଯାଉଛି ଟିକେ ବାଲିରେ ଯାଉଛି, ବାଲିରେ ଯେମିତି ଆମେ ଆଗରୁ ଛୋଟ ହେଇଥିଲୁ କେତେ ବାଲିରେ ଖେଳୁ ଆମେ। ଆଜିକାଲିକା ପିଲାମାନେ ତ ବାଲିରେ ଖେଳୁନାହାନ୍ତି। ବାଲିରେ ଗୋଡ ପୋତିକିନା ଆମେ ଖେଳିବୁ, ମାନେ ବହୁତ ବାଲିରେ ଘର କରିବା। ବାଲିରେ ଖେଳୁ ଖେଳୁ ହଜବେଣ୍ଡଙ୍କର ଫୋନ ଆସିଥିଲା। ମୁଁ ଟିକେ କଥା ହେଇଯାଇଥିଲି, ଅଳ୍ପ ସମୟ କଥା ହେଇକିନା ତାପରେ ରଖିକିନା ସେଠୁ ପୁଣି ବାଲିରେ ଘର କରିବାର ଷ୍ଟାର୍ଟ ହେଇଥିଲା। ଘରକୁ ଗଲେ ତ ମୋର କିଛି କାମ ନଥାଏ, ସେଇଥିପାଇଁ ଟିକେ ବାଲିରେ ଖେଳ ଜମାଏ ଆଉ। ଦେଖିଲି ବାଲିଟା ପଡିଛି, ହେଇ ଏଠି ପୁଅ ବି ପଛରେ, ସିଏ ତ ଟୋଟାଲି ସକାଳେ ରାତିରେ ଆସିକି ସେ ବାଲିରେ ଗୋଡ ପୋତି ଖେଳି ଯେତିକି ଖେଳୁନି ତ ସେତିକି ନଷ୍ଟ ବି ବାଲିକି କରୁଛି। ମୁଁ ସେଠୁ ସେଇଥିପାଇଁ ସେଠୁ ବାଲିରେ ଖେଳୁଛି। ଯାହା ହଉ ଘରକୁ ଆସିଲି, ବାଲି ପଡିଥିଲା ବୋଲି ବାଲିରେ ଟିକେ ଖେଳିଲି। ତାପରେ ତ ଆମେ ପଳେଇବୁ ଆଉ କୋଉଠି ଆସି ଘରକୁ ବି ରହି ହଉନି। ଯେତେବେଳେ ଆସିଲେ ଦିନେ ଦି ଦିନି। କାହିଁକି ନା ପିଲାମାନେ ପଢୁଛନ୍ତି, ତାଙ୍କର ଆର୍ଟ କ୍ଲାସ, ଡ୍ୟାନ୍ସ କ୍ଲାସ, ଟିଉସନ, ସ୍କୁଲ ଆଉ କୁଆଡେ ବି ଛାଡିକି ଯାଇ ହଉନି। ସେଇଥିପାଇଁ ଅଳ୍ପ ଦିନ ପାଇଁ କାମ ପଡିଲେ ମୁଁ ଆମ ଘରକୁ ଆସୁଛି, ନହେଲେ ତ ଆସି ବି ପାରୁନି। ଗପୁଥିଲେ ତ ଗପୁଥିବି, ଭିଡିଓ ବି ଜମା ସରିବନି। ଆପଣଙ୍କୁ ଯଦି ମୋ ଭିଡିଓ ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, ସେୟାର କରିବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଆପଣ ମାନେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।